ପାଣି ପକ ପାଣି ପକ ଆସିବ ପାଣି ପକ ନା ସବୁ ତ ତଳେ ପଇଲା ଲାଭ କ'ଣ ନା ହାତରେ ଖାଇବେନି ସେ ଚିଲିକା ମାନେ ଆଜି ପଇସା ଉଠିଗଲେ ହେଇଯାଇଛି ଭାଇ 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 ବର୍ତ୍ତମାନ ଆମେ ଆସିକିନା କାଳିଜାଇରେ ପହଞ୍ଚିଗଲୁ ମା କାଳିଜାଇ କି ଜୟ ରୁହ ଟେନସନ୍ ହୁଅନି ଉଡ଼ିଯିବ ଭିତରେ ଉଡ଼ିଯିବ ରାମ ମାଇଚିଆ ଶଳା ଆରେ ଗାଡି ଚିଠି ନେଇ ଆଣ ଆସ ଯାଅ ନେଇ ଆସ ଯାଅ କହିଲ ଗଳି ଏ ରାଜେଶ କହନା ତାକୁ ଯଦି ଛିଡ଼ା କରିବୁ ରାଜେଶ ରାଜେଶ ଏ ରାଜେଶ ଏ ଧାରକୁ ଯା ନା ରାଜେଶ ରାଜେଶ ଏଇଟା ନେ ଏଇଟା ନେ ଏଇଟା ନେ ଏଠୁ ଟିକେ ସାଇଡ଼୍ ହେଲୁ ଘରେ
بابا